ಡೆಲ್ಲಿರೆ ಏಷ್ಯನ್ ಗೇಮ್ಸ್ ಎಲ್ಲ ಬಹುತ್ ಆಗ್ರು ಬಹುತ್ ಪಾಪುಲರ್ ಆಗಿಲ್ಲ ବହୁତ ବାପା ମା ଚାହିଁଲେ ତାଙ୍କ ପିଲାମାନଙ୍କୁ ପ୍ରଫେସନାଲ ସ୍ପୋର୍ଟସମ୍ୟାନ କରିବା ପାଇଁ ଏମିତି ଗୋଟେ ଭଲ ମୌକା ଆସିଛି ଓଡ଼ିଶା ପାଇଁ ବି ଆମର ସ୍ପୋର୍ଟିଂ କଲଚରଟାକୁ ଆହୁରି ଇମ୍ପ୍ରୁଭ କରିବା ଏବଂ ହକି ଅନ୍ୟ ଅନ୍ୟ ଗେମ୍ର ବି ଆମର ବହୁତ ସୁବିଧା ଡେଭଲପ୍ କରାଯାଉଛି ମୁଁ ଆଶା କରିବି ଆପଣମାନେ ସେହି ସୁବିଧାକୁ ଭଲ ଭାବରେ ୟୁଟିଲାଇଜ୍ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବି ସ୍ୱପ୍ନ ଅଛି ତାଙ୍କର ସ୍ୱପ୍ନ କ'ଣ ଅଛି ସ୍ପୋର୍ଟସରେ ଓଡ଼ିଶା ପିଲା ଜଣେ ପୁଅ ଝିଅ କିଏ ବି ହଉ ଓଡ଼ିଶାର ଜଣେ ଯାଇକି ଅଲିମ୍ପିକରେ ଠିଆ ହେବେ ସେଇଠି ଭାରତର ନ୍ୟାସନାଲ ଆନ୍ଥମ୍ ବାଜିବ ଓଡ଼ିଶାର ପିଲା ଜରିଆରେ ସେଇଟା ହେଉଛି ତାଙ୍କର ସ୍ୱପ୍ନ ଆମେ ସମସ୍ତେ ମିଶିକି ସେଇଟା ସାକାର କରିବା ଓଡ଼ିଶା ଗୋଟେ ଇଞ୍ଚ ଉପରେ ଠିଆ ହେଇକି ଚାଲିବ ମିନ୍ସ ୱିଲ୍ ୱାକ୍ ୱାନ୍ ଇଞ୍ଚ ଟାଲର ୱେନ୍ ଇନ୍ ଦ ଇଣ୍ଟରନ୍ୟାସନାଲ ଷ୍ଟେଜ୍ ଇନ୍ ଅଲିମ୍ପିକ୍ସ ଇଣ୍ଡିଆନ୍ ନ୍ୟାସନାଲ ଆନ୍ଥମ୍ ୱିଲ୍ ବି ପ୍ଲେଡ୍ ବିକଜ୍ ଅଫ୍ ସମ୍ବଡି ଫ୍ରମ୍ ଓଡ଼ିଶା ଦାଟ୍ସ ଦ ଡ୍ରିମ୍ ଅଫ୍ ଅନରେବଲ୍ ଚିଫ୍ ମିନିଷ୍ଟର